ଆଜି ସକାଳୁ ସକାଳୁ ଉଠୁ ଉଠୁ ମୋ ସ୍ୱାମୀ ଚାଲି ଯାଇଥିଲେ ମାଛ ଆଣିବା ପାଇଁ। ମାଛ ଆଣି ସାରି ମୋତେ କହିଲେ କି ତୁ ଆକୁ ଭଲ ଭାବରେ କାଟିକି ରୋଷେଇ ଗୋଟେ କରିଦେ। ଆଉ ମୁଁ ଚାଲି ଯାଇଥିଲି ମାଛ କାଟିବା ପାଇଁ। ମାଛ କାଟି ସାରୁ ସାରୁ ବର୍ଷା ପକେଇଲା। ବର୍ଷା ପକେଇଲା ବେଳକୁ ମୁଁ ଚାଲି ଯାଇଥିଲି ଛତା ଆଣିବା ପାଇଁ। ଛତା ଆଣି ସାରୁ ସାରୁ ତାକୁ ଭଲ ଭାବରେ ଧୋଇଦେଲି ମାଛକୁ। ମାଛ ଧୋଇ ସାରିକି ମୁଁ ଚାଲିଗଲି ରୋଷେଇ ରୁମକୁ। ତାପରେ ହଳଦୀ ଗୁଣ୍ଡ, ଲୁଣ ପକେଇକି ଏପଟେ ସେପଟ କରି ଫେଣ୍ଟିକି, ତେଲ ଗରମ ହେଇସାରିଲା ପରେ ମୁଁ ତାକୁ ପକେଇଦେଲି ମାଛକୁ। ମାଛ ହେଇସାରିଲା ପରେ ମୁଁ ତାକୁ କାଢ଼ିଦେଲି। ଆମର ମସଲା ଭାଜି ହେଇ ସାରିବା ପରେ ହଳଦୀ ଗୁଣ୍ଡ ପକେଇ ଦେଇଥିଲେ, ଲଙ୍କା ଗୁଣ୍ଡ ପକେଇ ଦେଇଥିଲେ, ଜିରା ଗୁଣ୍ଡ ପକେଇ ଦେଇଥିଲେ। ତାପରେ ଭାଜିକି ଭଲ ଭାବରେ ପାଣି ପକେଇଦେଲେ। ତାପରେ ଛାଡ଼ିଦେଲେ କିଛି ସମୟ ଫୁଟିବା ପାଇଁ। ଫୁଟି ସାରିଲା ପରେ ମାଛକୁ ପକେଇ ଦେଇଥିଲେ। ତାପରେ ଆମର ରୋଷେଇ ହେଇକି ପ୍ରସ୍ତୁତ। ଆଉ ବର୍ଷା ପାଗରେ ଆପଣଙ୍କ ସେପଟେ ବି ଯଦି ଏମିତି ମାଛ କରିକି ଖାଉଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ରହିଲି, ବାବା।